ଦେଖନ୍ତୁ ଆମ ପାଖରେ ଏକ ନୂଆ ଭୋଟର ଆଇଡି ଆସିଯାଇଛି ଯାହାକି କ୍ୟୁଆର କୋଡ୍ ବାଲା, ତାକୁ ମୁଁ ଆପଣଙ୍କୁ ଦେଖେଇବି କେମିତି ମଧ୍ୟ ଆପଣ ଅର୍ଡର ବି କରିପାରିବେ ଆଉ କିପରି ଦେଖାହଉଛି। ନର୍ମାଲି ଇଏ ହଉଛି ପୁରୁଣା ଭୋଟର ଆଇଡି, ଏମିତି ପ୍ରାୟ ଆପଣ ସମସ୍ତଙ୍କ ପାଖରେ ମଧ୍ୟ ଥାଇପାରେ, ଇଏ ପୁରୁଣା ଯାହାକି ଆପଣ ପାଖରେ ଥିବ, କିନ୍ତୁ ମୁଁ ଆକୁ ସାଇଡ୍ ରଖି ନୂଆ ଦେଖିବା। ଇଏ ଦେଖନ୍ତୁ ନୂଆ ଆସିଯାଇଛି, ଯୋଉଟାକି ଭାରତ ନିର୍ବାଚନ ଆୟୋଗ, ତେବେ ଏମିତି କିଛି ରହିଛି, ଇଏ ମଧ୍ୟ ପୋଷ୍ଟାଲ ମାଧ୍ୟମରେ ଆସିଥିଲା, ତେବେ ଏହାର ଦେଖିବା ଆମେ କ'ଣ ରହିଛି। ଠିକ୍ ଅଛି, ଆକୁ ସାଇଡ୍ ରଖିବା, ଆଉ ବି କ'ଣ କ'ଣ ରହିଛି ଆମେ ଦେଖିଦେବା। କ'ଣ ଅଛି ଶୁଣ, ଏମିତି କ'ଣ ଫର୍ମ ଫର୍ମ ଅଛି ବୋଧେ, ତାହାରି ପଟେ ନଜର ପକେଇବା। ଆଉ ତାକୁ କେମିତି ଅର୍ଡର କରିବେ ବି, ମତଦାତାଙ୍କ ସଂକଳ୍ପ, ଚଲ ଇଏ ପଢ଼ିଲେ ଠିକ୍, ନ ପଢ଼ିଲେ ଭଲ। ପ୍ଲସ୍ ଆର ଯେଉଁ ରହିଛି ଭୋଟର ଆପ୍ଲିକେସନ ହେଲ୍ପଲାଇନ୍ ଆପ୍ଲିକେସନ ଜରିଆରେ, ତାକୁ ବି ଆପଣ କେମିତି ଅର୍ଡର କରିବେ ତାହା ବି ମଧ୍ୟ ଲେଖା ହେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି, ତେବେ ଆହୁରି ବି କିଛି ଲେଖା ହେଇଛି ଯେଉଁଟାକି ଇଂଲିଶ ଓଡ଼ିଆରେ ଅଛି, ଇଏ ଲଭ୍ ଲେଟର ଚାହିଁଲେ କେହି ପଢ଼ିପାରିବେ। ତେବେ ଇଏ ଦେଖନ୍ତୁ ସେଇ ଯେଉଁଟାକି ରହିଥିବ ନମ୍ବରଟା, ମୁଁ ନୋଚେଇ ଦିଅ, ନମ୍ବର ଦେଖା ହେଲେ ଅସୁବିଧା ପ୍ରାଇଭେସି କାରଣରୁ। ଠିକ୍ ଅଛି, ତେବେ ଇଏ ଦେଖନ୍ତୁ ଏଠି ଆପଣ କେମିତି ଚକ୍ ଚକ୍ ମାରୁଥିବ ଏକ ରହିଛି, ଯେମିତିକି ଡ୍ରାଇଭିଂ ଲାଇସେନ୍ସ ମାନଙ୍କର ରୁହେ, ତ ଇଏ ମୋ ଫଟୋ ରହିଛି ପ୍ଲସ୍ କ୍ୟୁଆର କୋଡ୍। ଠିକ୍ ଅଛି, ଇଏ ଦେଖନ୍ତୁ ଆପଣଙ୍କର ପଛ ସାଇଡ଼ରେ କ୍ୟୁଆର କୋଡ୍ ପଳେଇ ଆସୁଛି, ଆଡ୍ରେସ ଚାଲ ଆଡ୍ରେସ ଦେଖିକି କ'ଣ ହବ, ଯିଏ ଦେଖିଦେବ ଆଡ୍ରେସ ବି କିଛି ଫରକ ପଡ଼ିବନି। ଠିକ୍ ଅଛି, ତେବେ ଇଏ ହେଉଛି କ୍ୟୁଆର କୋଡ୍ ବାଲା, ଆଉ ଇଏ ଆମର ଫଟୋ ବାଲା ଭୋଟର ଆଇଡି କାର୍ଡ। ଠିକ୍ ଅଛି, ତେବେ ଏମିତି ବି ଭୋଟର କାର୍ଡ ଇଏ ଏକ ନୂଆ ଆସୁଛି ଏବେ, ଯାହାକି ପୂର୍ବରୁ ଯେମିତିକି ଦେଖେଇଲି ମୁଁ ଆପଣଙ୍କୁ ପୂର୍ବରୁ କେମିତି ଥିଲା, ଇଏ ଦେଖିବା ଦୁଇଟି ଜାଗାରେ ଫଟୋ ସେମ୍ ନମ୍ବର ରହିଛି, କିନ୍ତୁ ଇଏ ପୁରୁଣା ଭୋଟର ଆଇଡି କାର୍ଡ ଥିଲା ବେଳେ, ଇଏ ନୂଆ କ୍ୟୁଆର କୋଡ୍ ବାଲା। ଠିକ୍ ଅଛି, ଓକେ, ଏବେ ଯେଉଁ ଦେଖୁଛନ୍ତି ଏଇ କ୍ୟୁଆର କୋଡ୍ ବାଲା ଭୋଟର ଆଇଡି, ଏହାକୁ ଆପଣ କିପରି ପାଇପାରିବେ ମୁଁ ଆପଣଙ୍କୁ ଜଣାଉଛି। ନର୍ମାଲି ଜାଣି ରଖନ୍ତୁ, ଏବେ ଯେତେଗୁଡ଼ା ସବୁ ଭୋଟର ଆଇଡି ନୂଆ ବନାଇବେ, ତେବେ ଆପଣଙ୍କୁ ଏମିତି କାର୍ଡ ମଧ୍ୟ ମିଳିଯିବ। ଏହାଛଡ଼ା ଯଦି ଆପଣ ଭାବୁଥିବେ ଆମ ପାଖରେ ପୁରୁଣା କାର୍ଡ ଅଛି, ତେବେ ଆପଣ କ'ଣ କରିପାରିବେ, ଆପଣ ତ ପ୍ରଥମତଃ ଜାଣନ୍ତୁ ଏମିତି କ୍ୟୁଆର କୋଡ୍ ବାଲା ଭୋଟର ଆଇଡି ଅନଲାଇନ୍ରୁ ଡାଉନଲୋଡ୍ କରିପାରିବେ, କିନ୍ତୁ ଡାଉନଲୋଡ୍ କ'ଣ କ'ଣ ହେବ, ସେ ତ PDF ଫର୍ମାଟ୍ ଡାଉନଲୋଡ୍ ହେବ, ତାକୁ ଆପଣ ପ୍ରିଣ୍ଟ କଲେ କିନ୍ତୁ ଏମିତି ଅରିଜିନାଲ ପ୍ଲାଷ୍ଟିକ ଭଳିଆ ଆସିପାରିବ ନାହିଁ। ତେବେ ଏହାକୁ କେମିତି ଆସିବ ନା କେମିତି ନି କେମିତି, ହା ଓକେ, ବେଳେବେଳେ ହେଇଯାଏ, କ'ଣ କରିବା, ଆଡ଼ଜଷ୍ଟ କରନ୍ତୁ। ତେବେ କେମିତି ଅର୍ଡର କରିବେ, ଯେଉଁଟାକି ଯଦି କିଛି ଆପଣ ଏହାର କିଛି ମାନେ ଚେଞ୍ଜେସ୍ କରୁଛନ୍ତି, ଧର ଯେଉଁ ମୋର ଫଟୋଟି ଭଲ ନଥିଲା, ମୁଁ ଫଟୋଟି ଚେଞ୍ଜେସ୍ କଲି, କିଏ କହିବ ମୁଁ ଏଥିରେ ମୋର ଯେଉଁ ଆସିଲା କେମିତି ଜାଣିଛନ୍ତି, ମୁଁ ଏଥିରେ ମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଏସବୁ ଏଡ୍ କରିଥିଲି, ଯାହାଫଳରେ ମୋର ଅଲରେଡି ପୋଷ୍ଟାଲରେ ଘରକୁ ପଳାଇ ଆସିଲା। ତେବେ ଆପଣ ଚାହିଁଲେ ସେମିତି କରିପାରିବେ, କି ଫଟୋ ଏଡ୍ କରିପାରିବେ, ଏମିତିକି ଯେକୌଣସି ଯାହା ବି କିଛି ଭୁଲ ଭାଲ ଥିବ ମୋବାଇଲ ନମ୍ବର ଏଡ୍ କରିବେ, ତେବେ ଏମିତି କିଛି କରେକ୍ସନ୍ କଲେ ଇଏ ଜିନିଷଟି ଆପଣଙ୍କୁ ପଳାଇ ଆସିବ ଘର ପାଖକୁ। ଏବେ ଆପଣ ଭାବୁଥିବେ ଆମେ କରେକ୍ସନ୍ କେମିତି କରିବା, ତେବେ ସେଥିପାଇଁ ସରକାରଙ୍କ ତରଫରୁ ଏକ ଆପ୍ଲିକେସନ୍ ରହିଛି ଭୋଟର ହେଲ୍ପଲାଇନ୍, ତେବେ ସେ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ଲଗ୍ଇନ୍ କରିବେ ନିଜର ମୋବାଇଲ ନମ୍ବର OTP ଦେଇକି, ଇଜି ପ୍ରୋସେସ୍। ତାପରେ ଆପଣ ଏହାର କରେକ୍ସନ୍ ଫର୍ମ ରହିଛି, ସେଇ କରେକ୍ସନ୍ ଫର୍ମକୁ ଫିଲ୍ଅପ୍ କରିକି ଯାହାଟା ଯେଉଁଟା ଆପଣଙ୍କର ଚେଞ୍ଜେସ୍ କରିବାର ଅଛି, ସେଇ ଜିନିଷଟା ଆପଣ ଚେଞ୍ଜେସ୍ କଲେ ଅଟୋମେଟିକ ଆପଣଙ୍କର ବାଇ ପୋଷ୍ଟାଲ ଏମିତି ନୂଆ କ୍ୟୁଆର କୋଡ୍ ବାଲା ପଳେଇ ଆସିବ, ନହେଲେ ଆପଣ ଯେମିତି ମୁଁ କହିଲି ଅନଲାଇନ୍ରେ ମଧ୍ୟ ଡାଉନଲୋଡ୍ କରିଦେବେ PDF ଫର୍ମାଟ୍ ବାଲା।